କୋଣରେ ଭଉଣୀ ଆସି ପହଞ୍ଚନ୍ତି। ମୁଁ ତାଙ୍କୁ ତ ଯାହା ଆମର ଗଞ୍ଜାମ ଜିଲ୍ଲାରେ ସମ୍ମାନ କ'ଣ କରିଛି ନ ହେଇଛି, ମୁଁ ଯେଉଁ ଡାଇରେକ୍ସନ୍ ଦେଇଥିଲି ସେଇଟା କାମ ହେଇଛି ନା ଆଜି କହିପାରିବି ନାହିଁ। ଆଉ ସେ ଭଉଣୀ ଆମର କ'ଣ ସାହାଯ୍ୟ ପାଇଛନ୍ତି ସେ ମୋ ସାଙ୍ଗରେ କହିବେ। ମୁଁ ଭଉଣୀ ସାଙ୍ଗେ କିଛି ବାର୍ତ୍ତା ରଖି ଚାହୁଁଛି ତାଙ୍କୁ ଯେ ଆମର ଯେ ଅଟୋ ଚାଳକ ଭଉଣୀ ଗୋଟେ, ଆପଣ ଦେଖିଛନ୍ତି ଓଡ଼ିଶା ମହାସଂଘରେ ସମସ୍ତ ଡ୍ରାଇଭର ମଧ୍ୟ ପୁଅ ପିଲା, କିନ୍ତୁ ଆମର ଗୋଟେ ଗୋଟେ ଆମକୁ ଗୋଟେ ସୌଭାଗ୍ୟ ବା ମାନେ ଓଡ଼ିଶା ମହାସଂଘ ଗୋଟେ ଗର୍ବ କଲେ ଚଳେ, ଗୋଟେ ଭଉଣୀ ଅଟୋ ଡ୍ରାଇଭର କେମିତି ହେଲେ ସେ, ଆଉ ଓଡ଼ିଶା ମହାସଂଘକୁ କେମିତି ଆପଣେଇଲେ, ଓଡ଼ିଶା ମହାସଂଘ କ'ଣ ପାଇଁ ତାଙ୍କ କ'ଣ କ'ଣ ପାଇଁ ଆସିଛନ୍ତି, କ'ଣ ତାଙ୍କୁ ମାନେ କିଛି ଲାଭ ମିଳିଛି ନା କ'ଣ ଫାଇଦା ମିଳିଛି କ'ଣ ସେ ବିଷୟରେ କହିବେ ଟିକେ। ମୁଁ ତାଙ୍କୁ ଯଦି ପଚାରୁଛି, ଭଉଣୀ ଗୋଟେ ପ୍ରକାର ପଚାରୁଛି। ଆଚ୍ଛା ଭଉଣୀ, ଆପଣ ଯେଉଁ ଆସିଲେ ଗଞ୍ଜାମ ଜିଲ୍ଲା ଆସିଲେ କିଛି ଅସୁବିଧା ଅଛି କି? ପ୍ରଥମେ ଜୟ ଜଗନ୍ନାଥ, ନମସ୍କାର। ମୁଁ ସଦର ବ୍ଲକ କେନ୍ଦୁଝର ଜିଲ୍ଲାର, କିନ୍ତୁ ଭୁବନେଶ୍ୱରରେ ରହି ଅଟୋ ଚଲାଉଛି। ବିଗତ ଆଜି 8-9 ବର୍ଷ ହେଇଗଲାଣି ଗାଡ଼ି ଚଲାଇବା ଭିତରେ ଅସୁବିଧା କିଛି ବି ହେଇନି। ଯାହାକି ଭୁବନେଶ୍ୱରରୁ ଆଜି ବାହାରିଛି ଆସିକିରି ମୁଁ ଆସିକା ପର୍ଯ୍ୟନ୍ତ ପହଞ୍ଚିଛି, ପ୍ରତ୍ୟେକ ଷ୍ଟପେଜରେ ଭାଇମାନେ ଏକଜୁଟ ହେଇକିରି ଯେଉଁ ଛିଡ଼ା ହେଇଛନ୍ତି, ପ୍ରତ୍ୟେକ ଜାଗାରେ ଆସିବା ପର୍ଯ୍ୟନ୍ତ, ଆସିକା ପହଞ୍ଚିଲା ପର୍ଯ୍ୟନ୍ତ ଭାଇମାନେ ସାଥ ଦେଇଛନ୍ତି। ଆସିକା ଆପଣ ଯେଉଁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲେ, ଯେଉଁଭଳିଆ ଆମେ ଗଞ୍ଜାମ ଜିଲ୍ଲାରେ ସବୁ ମାନେ ଆରେଞ୍ଜମେଣ୍ଟ କରୁଥିଲୁ, ସେଥିରେ ଆପଣଙ୍କ କୌଣସି କିଛି କମି ନାହିଁ ନା କ'ଣ ଅସୁବିଧା କିଛି ହେଇନାହିଁ? କିଛି ଅସୁବିଧା ଖାଇବା ପିଇବାରେ ଆପଣଙ୍କ କମି ବି ନାହିଁ। ଖାଇବା ପିଇବାଟା ବଡ଼ କଥା ନାହିଁ। ମୁଁ ତ କେତେ ବି ଚାହେଁନି ଯେ ଭାଇମାନେ ମୋ ପାଇଁ ହଇରାଣ ହୁଅନ୍ତୁ। ନାଇଁ ନାଇଁ ନାଇଁ, ଆମର ଗୋଟେ ସୌଭାଗ୍ୟ ଯେ ଭଉଣୀ ଆଡ଼େ ଆମ ପାଖକୁ ଆସୁଛନ୍ତି। ତାହେଲେ ଆମକୁ ଗୋଟେ ସ୍ନେହ ଥିଲା ଭାଇ ଭଉଣୀ ବିଷୟରେ ଯେ ଆଜି ମା ସାଙ୍ଗ ଆମକୁ ଗୋଟେ ଏକଜୁଟ କରିଛି, ଗୋଟେ ଭାଇ ଭଉଣୀର ଗୋଟେ ସ୍ନେହ ଦେଇଛି। ଆଚ୍ଛା ମୁଁ ଜାଣିଛି ଭଉଣୀ ଗୋଟେ କୁହନ୍ତୁ, ଆପଣ ଯଦି ଅଟୋ ଚଲାଉଛନ୍ତି, ଆମର ଭାଇମାନେ ବହୁତ ଭାଇମାନେ ଅଟୋ ଚଲାଉଛନ୍ତି, ବହୁତ ଭାଇ ଡ୍ରାଇଭର ଅଛନ୍ତି, ଆପଣ ଅଟୋ ଚଲାଇବା ପାଇଁ କେମିତି କ'ଣ ଇଚ୍ଛା କରି ଅଟୋ ପାଇଁ ଆସିଲେ, କେମିତି ଡ୍ରାଇଭର ଲାଇନ୍କୁ ଆପଣ ଆସିଲେ? ଜଣଙ୍କର କଷ୍ଟ ନ ପଡ଼ିଲେ ସେ କେବେ ବି ଡ୍ରାଇଭରକୁ ଆପଣେଇ ନାହିଁ। ଡ୍ରାଇଭର ଲାଇନ୍ଟା ଗୋଟେ ଏମିତି, କେତେବେଳେ ରାସ୍ତା ଭଲ ତ କେତେବେଳେ ଖରାପ, କେତେବେଳେ ସମୟ ସବୁବେଳେ ସାଥ ଦେଇନଥାଏ। ଡ୍ରାଇଭର ଗୋଟେ ଏମିତି ଜିନିଷ, ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଡ୍ରାଇଭର ପାଇଁ ଏ ସମାଜ ଆଗରେ, ବୁଝିପାରୁଛନ୍ତି ନା? ତ ଏଠି ଗୋଟାଏ କ୍ଷେତ୍ର ମିଳୁଛି ଯେଉଁ ଡ୍ରାଇଭର ମହାସଂଘ ଏକତା। ମୁଁ ତ ଡ୍ରାଇଭର ମହାସଂଘରେ କେବେ ଜଡ଼ିତ ହେବି ବୋଲି ମୁଁ କେବେ ଆଶା କରିନଥିଲି, କିନ୍ତୁ ଏଠି ଧନ୍ୟବାଦ ଦେବି ଆମର କାହ୍ନୁଚରଣ ରଣା, ଯିଏକି କଟକର, ସେ ମୋ ଅଟୋରେ ବସିକି ଆସିଥିଲେ ଗୋଟେ ଥର ଲିଙ୍କ ରୋଡରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ତ ସେ ବି ଜାଣିନଥିଲେ ଯେ ଏଠି ଲେଡିଜ୍ କି ଜେଣ୍ଟସ୍ ଡ୍ରାଇଭର, କିନ୍ତୁ ସମସ୍ତେ ଦେଖୁଛନ୍ତି ଜେଣ୍ଟସ୍ ଡ୍ରାଇଭର। ତ ଯେହେତୁ ବସିଗଲେ ଦେଖିଲେ ଲେଡିଜ୍ଟା, ତ ଓହ୍ଲେଇ ପଡ଼ୁଥିଲେ, କିନ୍ତୁ ଯାଉ ପୁଣି ଥରେ ବସିକି ଆସିଲେ। କହିଲେ ଭାଇ କ'ଣ ହେଲା, କ'ଣ ଲେଡିଜ୍ ବୋଲି ବସିବେନି ନା କ'ଣ? ଲେଡିଜ୍ କ'ଣ ଜେଣ୍ଟସ୍ କ'ଣ, ଡ୍ରାଇଭର ତ ଡ୍ରାଇଭର ତ ଜାତିରେ ରକ୍ତ ବଢୁଛି। ତ ତାପରେ ସେ ଆସିଲେ, ତ ସେଇ ଭାଇ ନିଜେ ମୋତେ ଯେହେତୁ କଳାହାଣ୍ଡି କୋରାପୁଟ ଏରିଆରେ ମୋତେ ସେଠି ଦାରିଙ୍ଗବାଡ଼ିରେ ଜଡ଼ିତ କରିଦେଇଥିଲେ ପ୍ରଥମ କରି। ଗୋଟେ ଦିନ ଏମିତି